ଏବେ ବି ସେହି ଦୁର୍ଦ୍ଦଶା। ବର୍ଷେ କି ଦୁଇ ବର୍ଷ ନୁହେଁ, ଆଠ ବର୍ଷ ବିତିଲାଣି, ତଥାପି ସୁଧୁରିଲାଣି ବ୍ୟବସ୍ଥା। ଶେଷ ଅଧିକାର ବି ସହଜରେ ପାଉନାହାନ୍ତି ଲୋକେ। ବିକାଶର ଢୋଲ ପିଟା ଚାଲିଛି। ବିଜେଡି ପିଟୁଥିଲା, ଏବେ ବିଜେପି ପିଟିବା ଆରମ୍ଭ କରିଦେଲାଣି। ହେଲେ ଚିତ୍ର କହୁଛି ରାଜ୍ୟର ଦୟନୀୟ ସ୍ଥିତି। ଆଜି ବି ଶବ ନେବାକୁ ରାସ୍ତାଟିଏ ନାହିଁ। କାନ୍ଧରେ ଧରି ମାଇଲ ମାଇଲ ବହୁଛନ୍ତି ପରିବାର ଲୋକେ। ଶେଷ ଅଧିକାର ପାଇଁ ବି ବହୁ କାନ୍ଧର ଆବଶ୍ୟକତା ପଡୁଛି। ଏଭଳି ଦୁର୍ଦ୍ଦଶା ରାଜ୍ୟ ସରକାର ଓ ପ୍ରଶାସନ ଉପରେ ଉଠାଇଛି ପ୍ରଶ୍ନ। 2016 କଳାହାଣ୍ଡି ଜିଲ୍ଲା ଆଣିଦେଇଥିଲା ନାକକଟା ସ୍ଥିତି। ସାରା ବିଶ୍ୱରେ ନାକ କାଟି ଦେଇଥିଲେ ନବୀନ ସରକାର। ଦାନ ମାଝି ନାମକ ଜଣେ ବ୍ୟକ୍ତିଙ୍କ ମୃତା ପତ୍ନୀଙ୍କୁ ଶେଷ ଅଧିକାର ପାଇଁ ଗାଡି କିମ୍ବା ଆମ୍ବୁଲାନ୍ସ ମିଳିଲା ନାହିଁ। ଶେଷରେ କାନ୍ଧରେ ବୋହି ବୋହି ନେଇଥିଲେ ନିଜ ଗାଁକୁ। ଏହା ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ହୋଇଥିଲା। ନବୀନଙ୍କ ବିଶ୍ୱସ୍ତରୀୟ ପ୍ରଶାସନିକ ବ୍ୟବସ୍ଥାକୁ ଛାଞ୍ଚୁଣି ମାଡ କରିଥିଲା ଅଲାଯୁଗ ପ୍ରଶାସନ ଓ ବିଜେଡିର କାଢୁଆ ନେତା ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଥିଲା। ଭୋକର ବିକଳ ଚିତ୍ର ପାଇଁ ବିଶ୍ୱରେ ପରିଚିତ ଥିବା କଳାହାଣ୍ଡି ସହ ଯୋଡି ହୋଇଥିଲା ଦାନମାଝିଙ୍କ ଘଟଣା। ଏହା ପରେ ସରକାର ବେଶ ତତ୍ପର ହୋଇଥିଲେ, ମାତ୍ର କିଛି ବି ଆଗେଇ ପାରିନଥିଲା। ପୂର୍ବର ନବୀନ ସରକାର 24 ବର୍ଷ ଶାସନ କରିବା ପରେ ମଧ୍ୟ ଗାଁ ଗୁଡିକୁ ରାସ୍ତା ଖଣ୍ଡେ କରିପାରିଲେ ନାହିଁ। ଆଜି ବି ଅନେକ ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। ବାତ୍ୟାରେ ଆମ୍ବୁଲାନ୍ସ ଯାଇ ନ ପାରିବାରୁ 108 ଆମ୍ବୁଲାନ୍ସ ଚାଳକ ରୋଗୀଙ୍କୁ ହାତରେ ବୋହି ବୋହି ଆଣିଥିଲେ। ଏମିତି ସ୍ଥିତି ଅନେକ ଆଡେ ରହିଛି। ଏବେ ଗଜପତି ଜିଲ୍ଲାରୁ ଏକ ଲଜ୍ଜାଜନକ ସ୍ଥିତି ସାମ୍ନାକୁ ଆସିଛି। ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ ଡମ୍ବଗୋଡା ପଞ୍ଚାୟତର ନିଲ୍ଡିକିଆ ଗାଁର ଜଣେ ଗର୍ଭବତୀଙ୍କୁ ବ୍ରହ୍ମପୁରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଗାଁକୁ ଆମ୍ବୁଲାନ୍ସ ଯାଇପାରୁନଥିବାରୁ 2 କିଲୋମିଟର ବୋହି ବୋହି ଆଣି ଚିକିତ୍ସା ପାଇଁ ପହଞ୍ଚେବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ମୃତା ଗର୍ଭବତୀଙ୍କ ଶବକୁ ଗାଁକୁ ନେବା ପାଇଁ ବାହାରିଥିଲେ। ହେଲେ ଗାଁ ପର୍ଯ୍ୟନ୍ତ ରାସ୍ତା ନଥିବାରୁ ପରିବାର ଓ ଜ୍ଞାତି ପରିଜନ ତାଙ୍କ ମୃତଦେହକୁ ବୋହି ବୋହି ନେଲେ। ଏଭଳି ବିକଳ ଚିତ୍ର ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକର ଦାନାମାଝିଙ୍କ ଶବ ବୁହା ଘଟଣା 2016 ହୋଇଥିଲା। ଇତିମଧ୍ୟରେ 8 ବର୍ଷ ବିତି ଯାଇଥିଲେ ମଧ୍ୟ ବ୍ୟବସ୍ଥା ସେମିତି ଆଣ୍ଠେଇଛି। ସରକାର ବଦଳିଲାଣି, ହେଲେ ବ୍ୟବସ୍ଥାରେ ଉନ୍ନତିର ଆଶା ଦିଶୁନାହିଁ। ତେଣୁ ଲୋକେ ଭୋଗୁଛନ୍ତି ଦୁର୍ଦ୍ଦଶା। ଦେଖାଯାଉ ଏପରି ଦୁର୍ଦ୍ଦଶାକୁ ମୋହନ ସରକାର କେବେ ଦୂରଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇଭର। ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ, ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ କରନ୍ତୁ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।